ପିଲାମାନେ, ଆଜି ଆମେ ଆ ପୂର୍ବ ଭିଡ଼ିଓରେ ମୁଁ ସିଙ୍ଗୁଲାର ଏବଂ ପ୍ଲୁରାଲର ଦୁଇଟି ନିୟମ ବିଷୟରେ ତୁମକୁ କହିଥିଲି। ଆଜି ସେଇ ସିଙ୍ଗୁଲାରକୁ କିପରି ପ୍ଲୁରାଲ କରିବା, ତାର ଆଉ କେତେ ଗୁଡ଼ିଏ ନିୟମ ଅଛି, ଯାହାକୁ ମୁଁ ତୁମମାନଙ୍କୁ ସବୁ କହିବି। ପ୍ରଥମେ ଦେଖ, ରୁଲ୍ସ ନମ୍ବର 3। ଆମେ ପ୍ରଥମ ଦୁଇଟି ରୁଲ୍ ଜାଣିଥିଲେ। ତୃତୀୟ ନିୟମରେ କ'ଣ? ଯେଉଁ ଶବ୍ଦର ଶେଷ ଅକ୍ଷର, ଶେଷରେ ବା ଶେଷ ଲେଟରଟି ଏଫ୍ କିମ୍ବା ଏଫ୍ ଇ ଥିବ, ତେବେ ତାହାକୁ ପ୍ଲୁରାଲ କରିଲେ ଏଫ୍ ଆଉ ଏଫ୍ ଇ ଉଠିଯାଇ ତା ବଦଳରେ କ'ଣ ବସିବ? ଭି ଇ ଏସ୍ ହୋଇଯିବ। ଯେମିତି ଦେଖ, ଏକ୍ଜାମ୍ପଲ୍ ଦେଲେ ତୁମେ ଜାଣିପାରିବ। ଡବ୍ଲୁ ଓ ଏଲ୍ ଏଫ୍, ଓଲ୍ଫ, ଓଲ୍ଫସ୍। ଡବ୍ଲୁ ଓ ଏଲ୍, ଦେଖ, ଏଫ୍ଟା କଟିଯାଇକି କ'ଣ ହେଇଗଲା? ଭି ଇ ଏସ୍ ହେଇଗଲା। ଜାଣିପାରିଲ ନା? ସେହିପରି ଦେଖ, ଥିପ୍, ଟି ଏଚ୍ I F, ଥିପ୍। ଏଠି କ'ଣ ଲାଷ୍ଟ ଅକ୍ଷରରେ କ'ଣ ଅଛି? ଏଫ୍ ଅଛି, ନୁହେଁ କି? ଏଫ୍ଟା ଆମର କ'ଣ କରିବ? ବର୍ତ୍ତମାନ ଉଠିଯିବ। ତା ବଦଳରେ କ'ଣ ବସି ପଡ଼ିବ? ଭି ଏସ୍ ବସିବ। ଯେମିତି ଟି ଏଚ୍ I E, ଇ ରହିଲା, ଏଫ୍ଟା କଟିଗଲା, କ'ଣ ହେଇଗଲା? ଭି ଇ ଏସ୍ ହେଇଗଲା। ସେହିପରି ନାଇଫ୍, କେ N I F E, knife, K N I V E S. ମୁଁ କହିଛି ଏଫ୍ ଥିବ, ନହେଲେ ଏଫ୍ ଇ ଥିବ। ଏଫ୍ ଇ ବର୍ତ୍ତମାନ ଉଠିଗଲା। ଏଠି ଉଠିଗଲା ପରେ ଭି ଇ ଏସ୍ ହେଇଗଲା। ବୁଝିପାରିଲ ପିଲାମାନେ? ଆଚ୍ଛା, ତାପରେ ଦେଖିବା ଆମର କ'ଣ? ଚତୁର୍ଥ ନିୟମ। ଏଇ ନିୟମଟା କ'ଣ? ଆମର କିଛି ଅଛି ଶବ୍ଦ ଯାହାକୁ କି ସିଧାସଳଖ ଭାବେ ଆମେ କ'ଣ କରିପାରିବା? ଆମେ ପ୍ଲୁରାଲ କରିବା। ଯେପରି ଟୁଥ୍, ଟି ଓ ଓ ଟି ଏଚ୍, ଟୁଥ୍। ଟୁଥ୍ର କ'ଣ ହେବ? ଟି, ଟି ଇ ଇ ଟି ଏଚ୍। ଫୁଟ୍, ଏମିତି କ'ଣ ହେବ? ଫିଟ୍, ଏଫ୍ ଇ ଟି, fit. Child, children. Man, main. Woman, women. ବୁଝିପାରିଲ? ଏଇ କିଛି ଯେଉଁ ଅଛି, ତାକୁ ଟିକେ ମନେ ରଖିବାକୁ ପଡ଼ିବ। ବୁଝିପାରିଲ? ତାପରେ ଦେଖିବା ଆମର ରୁଲ୍ସ ନମ୍ବର 5 କ'ଣ? 5ରେ କ'ଣ ଅଛି? କେତେକ ଶବ୍ଦ ବା ୱାର୍ଡ଼ ଅଛି ଯାହାର ସିଙ୍ଗୁଲାର ଏବଂ ପ୍ଲୁରାଲ ସମାନ ହେବ। ତାକୁ ତାର ପ୍ଲୁରାଲ ନାହିଁ। ତା ସିଙ୍ଗୁଲାରରେ ଯାହା, ପ୍ଲୁରାଲ ବି ସେଇଆ। ଯେମିତି ପିପୁଲ, ପିପୁଲ, ପିପୁଲ୍ସ ହେବ କି? ଏସ୍ ବସିବ ନାହିଁ। ସିପ୍, ସିପ୍ସ। ଆମେ କହିବା ଗୋଟେ ଅଛି ବୋଲି ସିପ୍ ହେବ, ଅଧିକ ଥିଲେ, ମୋର୍ ଦ୍ୟାନ୍ ୱାନ୍ ଥିଲେ ସିପ୍ସ। ନା, ଯଦି ଆମେ ଏଠି ସିପ୍ସ ଲେଖିଦେବା, ତାହେଲେ ଏଇଟା କ'ଣ ରଙ୍ଗ ହେଇଯିବ। ବୁଝିପାରିଲ? ତାହେଲେ ସିପ୍ର କ'ଣ ହେବ? ସିପ୍। ସେହିପରି ଡିଅର୍, ଡି ଇ ଇ ଆର୍, ଡିଅର୍। ଡିଅର୍ ମାନେ କ'ଣ ସମସ୍ତେ ଜାଣିଥିବ, ନୁହେଁ କି? ଆଚ୍ଛା, ଡିଅର୍ କ'ଣ ହେବ? ଡିଅର୍, ସେଇ ଡିଅର୍ ହେବ, ଡିଅର୍ସ ହେବ ନାହିଁ। ଡି ଇ ଇ ଆର୍ ଏସ୍ ଭୁଲରେ ବି କେଉଁଠି ୟୁଜ୍ କରିବ ନାହିଁ। ଡିଅର୍ସ ଲେଖିଦେଲେ ତୁମର ସେଇଟା କ'ଣ ଭୁଲ ହେଇଯିବ। ଆଚ୍ଛା, ଆଗରୁ ଆ ପୂର୍ବ ଭିଡ଼ିଓରେ ମୁଁ ସିଙ୍ଗୁଲାର ଏବଂ ପ୍ଲୁରାଲର ଦୁଇଟି ନିୟମ କହିଥିଲି। ବର୍ତ୍ତମାନ ଏହି ତିନୋଟି ନିୟମ କହିଲି। ଆଚ୍ଛା ପିଲାମାନେ, ତୁମକୁ ଯଦି କିଛି ଅସୁବିଧା ହୁଏ, ତାହେଲେ କମେଣ୍ଟ ବକ୍ସରେ ମୋତେ କହିବ। ଯଦି ଆଉ ଥରେ କହିବା ପାଇଁ କହିଲେ ବି ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ କରିବି। ଯେଉଁମାନେ ନ ବୁଝିପାରିବେ, କମେଣ୍ଟ ବକ୍ସରେ ଜଣାଇବେ, ତାହେଲେ ମୁଁ ଆଉ ଥରେ ଗୋଟେ ନୂଆ ଭିଡ଼ିଓ କରିକି ଆଉ କିପରି ତ ପିଲାମାନେ ବୁଝିପାରିବେ, ତାକୁ ମଧ୍ୟ ଜଣାଇବି।